ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପ୍ରଥମ କରି ଆରମ୍ଭ ହୋଇଛି ମାଣ୍ଡିଆ ତିଆରି ଜଳଖିଆ ଦୋକାନ। କୁଣ୍ଡା ଗାଁ ରାସ୍ତା କୁସୁମଗୁଡ଼ା ନିକଟରେ ଏଭଳି ନିଆରା ଟିଫିନ୍ ହୋଟେଲ ଦେଖିବାକୁ ମିଳିଛି। ପୂର୍ବରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ଜୟଶ୍ରୀ ସ୍ୱୟଂ ସହାୟକ ଦଳ ପକ୍ଷରୁ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଖୋଲାଯାଇ ଶସ୍ତାରେ ବିକ୍ରି କରାଯାଉଛି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ଜଳଖିଆ। ଏଭଳି ଏକ ଜଳଖିଆ ଦୋକାନ ଖୋଲି ଆର୍ଥିକ ଉନ୍ନତି ପାଇଁ ଆଗକୁ ଆସିଛନ୍ତି ମହିଳା। ପରସ୍ପରକୁ ସହଯୋଗ କରି ମିଳିତ ଭାବେ ସେମାନେ କରୁଛନ୍ତି ଜଳଖିଆ ପ୍ରସ୍ତୁତି ଓ ବିକ୍ରି। ଏଭଳି ବ୍ୟବସାୟ ପାଇଁ ରାଜ୍ୟ ମିଲେଟ୍ ମିଶନ ଓ ମିଶନ ଶକ୍ତି ସେମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ସାଙ୍ଗକୁ 30,000 ଟଙ୍କାର ଆର୍ଥିକ ସହଯୋଗ କରାଯାଇଥିବା କହନ୍ତି ଜଣେ ଅଧିକାରୀ। ଜୟଶ୍ରୀ ସ୍ୱୟଂ ସହାୟକ ଦଳର ମୁରବୀ ସନ୍ତୋଷ ଦଳେଇ କହନ୍ତି, ମାଣ୍ଡିଆରେ ଆମେ ଇଡ୍ଲି, କାରି, ଦୋସା, ଚକୁଳି ଆଉ କାକରା କରୁଛୁ। ଆଗକୁ ଆହୁରି ଅନେକ ପ୍ରକାର ମାଣ୍ଡିଆ ତିଆରି ଖାଦ୍ୟ ପ୍ରସ୍ତୁତି କରାଯିବ। ଏଇଟା ଆମର ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଉମରକୋଟ ସହରରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିରେ ସାମିଲ ହୋଇକରି ସେମାନଙ୍କୁ ଆମେ ଆଗେଇ ନେବା ପାଇଁ ସରକାର ଯେଉଁ ଆଦେଶ ଦେଇଥିଲେ ସେ ଆଦେଶକୁ ଆମେ ତାଙ୍କୁ ଅନୁପ୍ରାଣିତ କରିକିରି ତାଙ୍କୁ ଆଗେଇ ନେବା ପାଇଁ ତାଙ୍କୁ ଆମେ ରାସ୍ତା ଦେଖାଇଛୁ। ଯେହେତୁ ଆମକୁ ନେଇକି ମିଲେଟ୍ ମିଶନ ପାଇଁ ଆମକୁ ସିଲେକ୍ସନ୍ କରାହେଲା ଆମ ମିଶନ ଶକ୍ତି ତରଫରୁ, ଆମକୁ ସରକାର 30,000 ଟଙ୍କା ସହାୟତା କରିଛନ୍ତି। ଟିଫିନ୍ ହିସାବରେ ଆମର ଇଡ଼୍ଲି, ଗାରି, ଚକୁଳି ଆଉ ଏବେ କାକେରା ମଧ୍ୟ କରୁଛୁ, ଆଉ ଆଗକୁ ଆଉ ଟିକେ ଅଧିକା କରିବାର ଆଶା ରଖୁ। ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଆଗରେ ଲାଗିଛି ଲୋକଙ୍କ ଭିଡ଼। ଏଠାରେ ଗ୍ରାହକଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ମାଣ୍ଡିଆ ତିଆରି ଇଡ଼୍ଲି, ଚକୁଳି ଆଉ ବରା। ଚାଉଳ ଆଉ ବିରି ଅପେକ୍ଷା ମାଣ୍ଡିଆ ଚୁନାରେ ତିଆରି ଏସବୁ ଜଳଖିଆ କେବଳ ଶସ୍ତା ନୁହେଁ, ବରଂ ଅଧିକ ସ୍ୱାସ୍ଥ୍ୟକର ଓ ସ୍ୱାଦିଷ୍ଟ ବୋଲି କହିଛନ୍ତି ଗ୍ରାହକ। ସ୍ୱୟଂ ସହାୟକ ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଜଳଖିଆ ଦୋକାନରେ କିଏ ବରା ଇଡ଼୍ଲି ଖାଉଛନ୍ତି ତ କିଏ ପିଉଛନ୍ତି ମାଣ୍ଡିଆ ତୋରାଣି। ଏଥିରେ ଅଧିକ କ୍ୟାଲସିୟମ, ଅଧିକ ଲୋହ, ଅଧିକ ତନ୍ତୁ ରହିଥିବାରୁ ମିଲେଟ୍ ଖାଦ୍ୟ ଏବେ ଗାଁରୁ ସହର ସମସ୍ତଙ୍କର ପ୍ରିୟ। ଏଭଳି ଖାଦ୍ୟକୁ ପସନ୍ଦ କରିଛନ୍ତି ଗ୍ରାହକ। ମାଣ୍ଡିଆ ଟିଫିନ୍ କାହିଁକି ପସନ୍ଦ କରୁକି, ଦେହ ପାଇଁ ସେଇଟା ମେନ୍ ଜିନିଷ ହେଉଛି, ଦେହ ପାଇଁ ସେଇଟା ହିତକର। କୌଣସି ପ୍ରକାର ରୋଗୀ ବି ଖାଇପାରିବେ ମାଣ୍ଡିଆ ଟିଫିନ୍, ଟେଷ୍ଟି ତ ବହୁତ ବଢ଼ିଆ ଅଛି। ଅଲଗା ଟିଫିନ୍ ଦୋକାନ ଅପେକ୍ଷା, ଅଲଗା ବାହାର ଟିଫିନ୍ ଅପେକ୍ଷା ଏ ଟିଫିନ୍ ସେଣ୍ଟରରୁ ଟିଫିନ୍ ନେବେ, ବହୁତ ଟେଷ୍ଟି ଅଛି, ଚିପ୍ ଆଣ୍ଡ ବେଷ୍ଟ। ଏକଦମ ପୁରା ନିଆରା ଥିଲା, ଚାଉଳ ଚୁନା ଠାରୁ ଆଉ ମାଣ୍ଡିଆ ଚୁନାରେ ତିଆରି ଯେଉଁ ଟିଫିନ୍ଟା ଖୁବ୍ ବଢ଼ିଆ ଥିଲା। ଡାଇବେଟିସ୍ ପେସେଣ୍ଟ ପାଇଁ ଆକର୍ଡ଼ିଙ୍ଗ ଟୁ ଆଡ଼ଭାଇସ୍ ଅଫ୍ ଡକ୍ଟର, ମାନେ ଆମେ ଆଭଏଡ଼ କରିବା କଥା ଯେଉଁ ରାଇସ୍ ଫ୍ଲୋର୍ଟା ବା ଚାଉଳ ଚୁନାଟା, ତେଣୁ ସମ୍ପୂର୍ଣ୍ଣ ତାକୁ ଆଉଟ୍ କରି ମାଣ୍ଡିଆ ଚୁନା ତା ପ୍ରତି ବଦଳରେ ଦିଆଯାଇଛି। ଏକଦମ ବଢ଼ିଆ ଅଛି, ଏକ୍ସଲେଣ୍ଟ ଟେଷ୍ଟ ମଧ୍ୟ ନିଆରା। ଶସ୍ତା, ସ୍ୱାସ୍ଥ୍ୟକର ଓ ସୁବିଧା ପ୍ରସ୍ତୁତ ପ୍ରଣାଳୀ କାରଣରୁ ମାଣ୍ଡିଆ ଟିଫିନ୍ ଏବେ ଲୋକପ୍ରିୟ ହେବା ସହିତ ଅନେକଙ୍କୁ ସ୍ୱାସ୍ଥ୍ୟ ଓ ଜୀବିକା ଦେବାରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।